ଜଗତସିଂହପୁର ଜିଲ୍ଲାରେ ବହୁ ମାତ୍ରାରେ ନିଶା କାରବାର ଚାଲିଛି। ନିଶା କାରବାରକୁ ରୋକିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ହେଲେ ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳ ନିକଟସ୍ଥ ଦାନାପାଳଠାରେ ଦୁଇଜଣ ଯୁବକ ବ୍ରାଉନ୍ ସୁଗର ବିକ୍ରି କରୁଥିଲେ। ସେଠାରେ ହଠାତ୍ ପୋଲିସ ସାଦା ପୋଷାକରେ ପହଞ୍ଚିଥିଲା ଆଉ ଦୁଇଜଣଙ୍କୁ ଧରିଥିଲା। ଗିରଫ ହୋଇଥିବା ଦୁଇଜଣ ଯୁବକ ହେଲେ କୁଜଙ୍ଗର ସୁଦୀପ୍ତ ପ୍ରଧାନ ଓ ବିଜୟ ପ୍ରଧାନ। ସେମାନଙ୍କଠାରୁ ପ୍ରାୟ 19 ଗ୍ରାମ ବ୍ରାଉନ୍ ସୁଗର ଓ ଏକ ଆପାଚେ ବାଇକ୍ ଜବତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରୁ ବିଭିନ୍ନ ମାଧ୍ୟମରେ ଏଠାରେ ବ୍ରାଉନ୍ ସୁଗର ଆଣି ବିକ୍ରି କରୁଥିବାର ସୂଚନା ମିଳିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।